ପବିତ୍ର ରଥଯାତ୍ରା ଉପଲକ୍ଷେ ଭଦ୍ରକ ଜିଲ୍ଲାରେ ଦେଖିବେ ହରିବୋଲ କ୍ଷେତ୍ରରେ ଭଦ୍ରକର ପ୍ରସିଦ୍ଧ ତିନୋଟି ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ରଥଯାତ୍ରା କରାଯାଏ। ତେବେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଦେଖିପାରୁଥିବେ ବିନା ଭକ୍ତରେ ଏଠି ରୀତିନୀତି କରାଯାଉଛି। ଅବଶ୍ୟ ରଥଯାତ୍ରା ରଥ ଟଣା ଯିବ ନାହିଁ, କିନ୍ତୁ ରୀତିନୀତି ଅନୁସାରେ ମହାପ୍ରଭୁଙ୍କୁ ପୂଜା କରାଯିବ। ତେବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାଆଙ୍କର ଏଇ ଯେଉଁ ତିନୋଟି ମୂର୍ତ୍ତି ରହିଛି ହରିବୋଲ କ୍ଷେତ୍ରରେ, ତେବେ ରୀତିନୀତି କ'ଣ ସବୁ ଚାଲିଛି ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି ମନ୍ଦିରରେ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯେଉଁ ଚଳିତ ବର୍ଷ ମହାମାରୀ କରୋନା ପାଇଁ ରଥଯାତ୍ରାକୁ ସ୍ଥଗିତ କରାଯାଇଛି, ତେବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କ'ଣ ରୀତିନୀତି ଅଛି ଆଉ ଆପଣଙ୍କର କ'ଣ ଆୟୋଜନ କରାଯାଇଛି, କ'ଣ କହିବେ? ଆମର ଆୟୋଜନ ପ୍ରଥମେ ସକାଳେ ଠାକୁରଙ୍କ ପୂଜା ହେଇ ମଙ୍ଗଳାଳତି ହେଲା। ମଙ୍ଗଳାଳତି ପରେ ସୂର୍ଯ୍ୟଙ୍କ ପୂଜା ହେଇ ଜୟ ବିଜୟ ପୂଜା ସରିଲା ପରେ ଦ୍ୱାରପାଳ ପୂଜା ହେଲା। ହେଲା ପରେ ଠାକୁରଙ୍କର ଗଣପତି ଘଟ ପୂଜା ହେଇ ଆଜ୍ଞାମାଳ ଯାଇସାରିଛି। ଆଜ୍ଞାମାଳ ପରେ ଆମର ଠାକୁରଙ୍କର ଅନ୍ନ ନୈବେଦ୍ୟ ଲାଗିବ। ଲାଗିଲା ପରେ ଠାକୁରଙ୍କୁ ସାମାନ୍ୟ ବିଶ୍ରାମ ଦିଆଯିବ, ତାପରେ ପହଣ୍ଡି ହେବ। ପହଣ୍ଡି ପରେ ରଥକୁ ଯିବେ। ରଥକୁ ଯାଇ ସାରିଲା ରଥ ଗଢ଼ିବାର ଆମର COVID-19 ଅନୁସାରେ ରଥ ଆମେ ଗଢ଼େଇବୁ ନାହିଁ। ଆମେ ରଥଗୁଡ଼ କରିକି ରୀତିନୀତି ଅନୁସାରେ ଆମେ କର୍ମ ସମାପନ କରିବୁ। 5-7 ଜଣ ବ୍ରାହ୍ମଣ ନେଇ ନିଶ୍ଚିତ ଭାବରେ, କାହିଁକି ନା ଯେପରି COVID-19 ଯେପରି ଭାବରେ ତାର କାୟା ବିସ୍ତାର କରିଛି, ସେଥିପାଇଁ ତାକୁ ନଜର ରଖିକି ଯେମିତିକି ହରିବୋଲ କ୍ଷେତ୍ରରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ମାଆଙ୍କର ଯେଉଁ ତିନୋଟି ରଥ ଅଛି, ତେବେ ରଥ ଅନୁସାରେ ଏଇ ଯେଉଁ ଠାକୁରଙ୍କର ଇଏ କରାଯିବ, ରଥରୂଢ଼ କରାଯିବ, ତେବେ କ'ଣ କହିବେ କିପରି ଭାବରେ ଏଥର ଦେଖିପାରୁଥିବେ ଆପଣ ବିନା ଭକ୍ତରେ ରଥରୂଢ଼ ହେବେ ଠାକୁର, କ'ଣ ଆୟୋଜନ କରାଯାଇଛି ସବୁ? ଆଜ୍ଞା, ଜୟ ଜଗନ୍ନାଥ। ଆଜି ବିନା ଭକ୍ତରେ ଆମର ହରିବୋଲ କ୍ଷେତ୍ରରେ ଆଜି କମିଟି ଡିସିସନ୍ ନେଇଛି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ରଥଯାତ୍ରା ନ ହୋଇକି ରଥାରୂଢ଼ ହେବେ। କିନ୍ତୁ ଦୁଃଖର ହେଉଛି ଯେ କି ପ୍ରତିବର୍ଷ ଆମର ଏଠି ମିନିମମ 30-40 ହଜାର ଲୋକ ଏଠି ରୁଣ୍ଡୀଭୂତ ହୁଅନ୍ତି, କିନ୍ତୁ ଆଜି ସବୁ ଭକ୍ତମାନଙ୍କ ଆଖିରେ ଲୁହ, କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ଦୟା ଏଠି ସାରା ଓଡ଼ିଶାରେ ଆଜି ରଥଯାତ୍ରା ହେଉଛି ପୁରୀରେ, କିନ୍ତୁ ଆଜି କେଶପୁରରେ ନାହିଁ। ଲୋକମାନେ କିଛି ଆଜି ସବୁ ନିରାଶ ହେଇକି ରହିଛନ୍ତି, କିନ୍ତୁ ହେଲେ ବି ଆମ ମନରେ ଖୁସି ରହୁଛି ଯେ କି ଯାହା ହଉ ଯେ ପ୍ରଭୁଙ୍କର ଇଚ୍ଛା ଆଜି ଆମ ପ୍ରଭୁ ଜଗନ୍ନାଥ ରଥରୂଢ଼ ହେବେ ଏବଂ ସରକାରଙ୍କର ନୀତି ନିୟମ, ସୁପ୍ରିମକୋର୍ଟଙ୍କ ମାନ୍ୟବର ସୁପ୍ରିମକୋର୍ଟର ନୀତି ନିୟମକୁ ମାନିକି ରଥରୂଢ଼ ହେଇକି ପୁଣି ଏଡ଼ିଶା ରହିବେ। ଧନ୍ୟବାଦ। ନିଶ୍ଚିତ ଭାବରେ ଆମର କମିଟିର ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା କିପରି ଭାବରେ ଆୟୋଜନ କରାଯାଇଛି। ଆଜ୍ଞା, କ'ଣ କରିବେ ଆପଣଙ୍କର ଯେଉଁ ଚଳିତ ବର୍ଷ କ'ଣ ଆୟୋଜନ କରାଯାଇଛି ରଥ ପାଇଁ? ଆୟୋଜନ ତ ସରକାରଙ୍କ ନୀତି ନିର୍ଦ୍ଦେଶ ଅନୁଯାୟୀ ଆମର କରାହେଇଛି। କୋଭିଡ଼ ନିୟମକୁ ପାଳନ କରିବୁ। 5-7 ଲୋକ ଭିତରେ ରହିବେ, ବାହାରେ ଆମେ ସବୁ ସବୁ ସହଯୋଗ କରିବା କଥା କରିବୁ। ଆଉ ନିୟମ ଭିତରେ ରହିକି ଯେତିକି ହେବ ସେତିକି କରାଯିବ। ସରକାର ନିର୍ଦ୍ଦେଶ ଅନୁଯାୟୀ ଆମେ ରଥ ସମ୍ପନ୍ନ କରିବୁ। ନିଶ୍ଚିତ ଭାବରେ COVID-19 ଗାଇଡ଼ଲାଇନ୍ ଅନୁସାରେ କରାଯିବ। କ'ଣ କହିବେ ଏଇ ଯେଉଁ ଆପଣଙ୍କର ଯେଉଁ ରହିଛି କମିଟି ସଦସ୍ୟମାନେ ଯେଉଁ ରହିଛନ୍ତି କିପରି ଭାବରେ ପରିଚାଳନା କରିବେ ଆଜି କ'ଣ? ଜୟ ଜଗନ୍ନାଥ। କମିଟି ସଦସ୍ୟ ଆମେ କ'ଣ କରିବୁ? କୋର୍ଟ ଅର୍ଡ଼ର, ଏଣେ ସୁପ୍ରିମକୋର୍ଟଙ୍କର ଅର୍ଡ଼ର, ଏଣେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ତେଣୁ କଲେକ୍ଟରଙ୍କ ନିର୍ଦ୍ଦେଶ ମତେ ଆମର ଯଥାରୀତି ଠାକୁରଙ୍କର ପୂଜା ହେଉଛି। ରଥକୁ ଠାକୁର ରଥାରୂଢ଼ ହେବେ, ରଥ ଗଢ଼ିବ ନାହିଁ। ଆଉ ବର୍ତ୍ତମାନ ସକାଳ ଠାରୁ ପୋଲିସ ଆସି ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଗୁଡ଼େଇବା ଆରମ୍ଭ କଲେଣି, ତେଣୁ କେହି ନାହାନ୍ତି। 7 ଜଣ ବ୍ରାହ୍ମଣ କେବଳ ପହଞ୍ଚି କରି ଠାକୁରଙ୍କ ଯଥାବିଧି ପୂଜା ହେବ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, କାହିଁକିନା ଭଦ୍ରକର ପ୍ରସିଦ୍ଧ ଏଇ ହରିବୋଲ କ୍ଷେତ୍ର, ଯାହାକି ଆଜି ବିନା ଭକ୍ତରେ ରଥରୂଢ଼ ହେବେ, କିନ୍ତୁ ଯାହା ରୀତିନୀତି ଅନୁସାରେ ଠାକୁରଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଯେଉଁ ରୀତି ନିୟମ ଅନୁସାରେ ଠାକୁରଙ୍କର ବିଜୟ କରାଯିବ, ରଥରୂଢ଼ କରାଯିବ, କିନ୍ତୁ ରଥରୂଢ଼ ପରେ କିନ୍ତୁ ରଥ ଗଢ଼ିବ ନାହିଁ। ତେବେ ଭକ୍ତମାନଙ୍କର ମନ ଭିତରେ କେଉଁଠି ନା କେଉଁଠି, ଯେହେତୁ ହରିବୋଲ କ୍ଷେତ୍ରରେ ଯେଉଁମାନେ ଭକ୍ତମାନେ ଅଛନ୍ତି ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଦୁଃଖ ରହିଯାଉଛି, ତେବେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଲୋକମାନେ ସଚେତନ ହେବା ସହିତ ଏଠିକାର କମିଟି ମାନେ ବି ସଦସ୍ୟମାନେ ବେଶ ସଚେତନ ହୋଇଛନ୍ତି ଏବଂ ଯେଉଁ ଠାକୁରଙ୍କ ରୀତିନୀତି ଅଛି ତାହା ରୀତିନୀତି ଅନୁସାରେ ପାଳନ କରୁଛନ୍ତି। ଭଦ୍ରକ ହରିବୋଲ କ୍ଷେତ୍ରରୁ ଦୀପ୍ତିରଞ୍ଜନ ସାହୁ, ଦ ଅର୍ଗସ୍ ଡଟ୍ ଇନ୍।